କ୍ରମାଗତ ଭାବେ ଜଙ୍ଗଲର ଦେଖାରେଖା ଅଭାବରୁ ଏସିଆ ମହାଦେଶର ଇସ୍ପାତ ତଥା ଧାତବ ରାଜଧାନୀ କଳିଙ୍ଗନଗର ଶିଳ୍ପାଞ୍ଚଳ ସନ୍ନିକଟ ଯାଜପୁର ରୋଡ୍ ବନାଞ୍ଚଳ ଅଧୀନ ଓ ପଛିକୋଟ ଡିପିଏଫ୍ ଅନ୍ତର୍ଗତ କୋରାବନ୍ଦୀ ଜଙ୍ଗଲ ଧ୍ୱଂସ ପାଇବା ସହ ଏଥିରେ ବସବାସ କରୁଥିବା ଜୀବଜନ୍ତୁ ଅଯଥା ମୃତ୍ୟୁବରଣ କରୁଛନ୍ତି। ଗତକାଲି ଦିନ ପ୍ରାୟ 2 ପରେ କୌଣସି କାରଣବଶତଃ କୋରାବନ୍ଦୀ ଜଙ୍ଗଲରେ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପ ଏତେ ପ୍ରଖର ଥିଲା ଯେ ଚାହୁଁ ଚାହୁଁ ନିଆଁ ସମଗ୍ର ଜଙ୍ଗଲକୁ ବିସ୍ତାରିତ ହୋଇଥିଲା। ପ୍ରାୟ 101 ଜଙ୍ଗଲ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଘଟଣାର ଭୟାବହତା ଉପରେ ଜଣାଇ ତୁରନ୍ତ ହସ୍ତକ୍ଷେପ କରିବା ପାଇଁ ପରିବେଶବିତ୍ ଦୁଷ୍ମନ୍ତ କୁମାର ରାଉତ, ଜଙ୍ଗଲ ବିଭାଗର ମୁଖ୍ୟ ବନ ସଂରକ୍ଷକ, ଅନୁଗୁଳ ସ୍ଥିତ RCCF କଟକ DFOଙ୍କ ସହ ଯୋଗାଯୋଗ କରିଥିଲେ ହେଁ ଅନୁଗୁଳର RCCF ରାଜ୍ୟ ବାହାରେ ଥିବାର ଜଣାଇଥିଲେ। ଶ୍ରୀ ରାଉତ ଆଶଙ୍କା କରିଛନ୍ତି ଯେ ଏହି ଜଙ୍ଗଲରେ ରହୁଥିବା 300-400 ଠେକୁଆ, 100 ପାଖାପାଖି ଭାଲୁ, ଅନେକ ବାରା, ହରିଣ, ସାପ ଆଦି ସରୀସୃପ ଏଥିରେ ଜୀବନ୍ତ ଦଗ୍ଧ ହୋଇଯାଇଥିବେ। ଏଭଳି ବିପତ୍ତି ବେଳେ ଜଙ୍ଗଲ ବିଭାଗର ବରିଷ୍ଠ ଅଧିକାରୀମାନେ ଆତ୍ମଗୋପନ ଭଳି ଆଚରଣ କରିବା ଅତ୍ୟନ୍ତ ଦୁଃଖଦାୟକ। ସେ ଅଭିଯୋଗ କରିଛନ୍ତି କି ରଗଡ଼ି ଓ ଏହାର ଆଖପାଖ ଅଞ୍ଚଳରେ ଜଙ୍ଗଲ ସୁରକ୍ଷା ଓ କାଠ ଚୋରିକୁ ରୋକିବା ପାଇଁ ଦିଆଯାଇଥିବା ପ୍ରୋଟେକ୍ସନ୍ ସ୍କ୍ୱାଡ୍କୁ ଯାଜପୁର ରୋଡ଼ର ରେଞ୍ଜ ଅଧିକାରୀ ଜାଣିଶୁଣି ଅପସାରଣ କରିନେଇ ଯାଜପୁର ରୋଡ଼ରେ ନର୍ସରୀ କାମରେ ଲଗାଇଛନ୍ତି। ସେମାନେ ଏଠାରେ ଏବେ ଜରିରେ ମାଟି ପୂରାଇବା କାମ କରୁଛନ୍ତି। ରଗଡ଼ିର ବନପାଳଙ୍କ କାର୍ଯ୍ୟାଳୟରେ ବର୍ଷେ ହେଲା ସବୁବେଳେ ତାଲା ଝୁଲିଥିବାର ଦେଖାଯାଉଛି। ସେ ଯାଜପୁର ରୋଡ଼ରେ ରହୁଛନ୍ତି। କଟକ DFOଙ୍କ ଆଦେଶକୁ ଅବମାନନା କରାଯାଇ ଜଙ୍ଗଲ ସୁରକ୍ଷାକର୍ମୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଏସବୁ ବିଷୟ ଉପରେ ବିଧିବଦ୍ଧ ତଦନ୍ତ ସହ ଜୀବଜନ୍ତୁଙ୍କ ଜୀବନହାନି ଉପରେ ପଦକ୍ଷେପ ନେବାକୁ ଶ୍ରୀ ରାଉତ ଦାବି କରିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।